ବିଜେପି ନା ବିଜେଡି, କେଉଁଠି ହେବ ବିସ୍ଫୋରଣ? କେଉଁ ଦଳର ନେତା କେଉଁ ଦଳକୁ ଯିବେ? ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ ଓ ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ବୟାନକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। ମମତା ମହନ୍ତ ଓ ସୁଜିତ କୁମାର ବିଜେଡି ଛାଡ଼ି ବିଜେପିକୁ ଯିବା ପରେ ଆହୁରି ଅନେକ ନେତା ଯିବେ ବୋଲି ଭବିଷ୍ୟବାଣୀ କରିଛି ବିଜେପି। ତ ବିଜେଡି କହିଛି ଅନେକ ବିଜେପି ନେତା ତାଙ୍କ ସହ ଯୋଗାଯୋଗରେ ରହିଛନ୍ତି। ରାଜ୍ୟରେ ବିଜେପି ଓ ବିଜେଡି ଶାସକ ଓ ବିରୋଧୀ ଦଳରେ ରହିଥିଲେ ବି ସଂଖ୍ୟା ଦୃଷ୍ଟିରୁ ଉଭୟ ଦଳ ମଧ୍ୟରେ ସେମିତି ବଡ଼ ମାର୍ଜିନ୍ ନାହିଁ, ତେଣୁ ପଟ ପରିବର୍ତ୍ତନର ଆଶଙ୍କାକୁ ନେଇ ସରଗରମ ହେଉଛି ଚର୍ଚ୍ଚା। ଆଗକୁ ବଡ଼ ବିସ୍ଫୋରଣ ହେବ, ବହୁତ ବଡ଼ ବଡ଼ ନେତା ବିଜେପିରେ ସାମିଲ ହେବେ ବୋଲି କନ୍ଧମାଳର ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି। ବିଜେଡିର ଦୁଇ ରାଜ୍ୟସଭା ସାଂସଦ ବିଜେପିକୁ ଯିବା ପରେ ବହୁ ପଦାଧିକାରୀ ବିଜେପି ସହ ସମ୍ପର୍କରେ ରହିଛନ୍ତି, ବିଧାୟକ ପୂର୍ବତନ ବିଧାୟକ ଯୋଗାଯୋଗରେ ରହିଛନ୍ତି। ଆଗକୁ ବହୁ ନେତା ବିଜେପିରେ ମିଶି ବିକାଶଧାରାରେ ସାମିଲ ହେବେ ବୋଲି ସୁକାନ୍ତ କହିଛନ୍ତି। ସେପଟେ ଦେବୀ ମିଶ୍ର ବି କହିଛନ୍ତି ସମାନ କଥା, ବିଜେପିର ଅନେକ ନେତା ବି ବିଜେଡି ସହ ଯୋଗାଯୋଗରେ ରହିଛନ୍ତି। ଓଡ଼ିଶାର ବିକାଶ ଦଳର ପ୍ରାଥମିକତା, ବିରୋଧୀ ଦଳରେ ଥିଲେ ବି ବିକାଶଧାରାକୁ ବିଜେଡି ଆଗକୁ ନେବ ବୋଲି ଦେବୀ ମିଶ୍ର କହିଛନ୍ତି। ମମତା ସୁଜିତଙ୍କ ପରେ କିଏ? ରାଜ୍ୟସଭା ସାଂସଦ ମମତା ମହନ୍ତ ଓ ସୁଜିତ କୁମାର ବିଜେଡି ଛାଡ଼ି ବିଜେପିରେ ମିଶିବା ସହ ଦଳବଦଳ ଚର୍ଚ୍ଚା ବଢ଼ିଛି। ବିଜେଡିରୁ ଆହୁରି କିଛି ନେତା ବିଜେପିକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଉଭୟ କେନ୍ଦ୍ର ଓ ରାଜ୍ୟରେ ରହିଥିବା ବିଜେପି ନିଜ ବଳ ବଢ଼ାଇବାକୁ ଚାହୁଁଛି, ସେଥିପାଇଁ ପ୍ରତିଦ୍ୱନ୍ଦ୍ୱୀ ବିଜେଡିକୁ ଦୁର୍ବଳ କରିବାକୁ ଉଦ୍ୟମ କରୁଛି ବିଜେପି। ବିଜେଡି ବିରୋଧୀ ଦଳରେ ରହିଥିଲେ ବି ଦଳର ସାଂଗଠନିକ ଶକ୍ତି ବେଶ୍ ସୁଦୃଢ଼, ସେଥିପାଇଁ ତୃଣମୂଳ ସ୍ତରରୁ ସଂସଦ ଯାଏଁ ଦଳକୁ ଦୁର୍ବଳ କରିବାକୁ ରଣନୀତି କରୁଛି ବିଜେପି। ସଂଖ୍ୟା ଦୃଷ୍ଟିରୁ ରାଜ୍ୟରେ ଶାସକ ବିଜେପି ଓ ବିରୋଧୀ ବିଜେଡି ମଧ୍ୟରେ ସେଭଳି ମାର୍ଜିନ୍ ନାହିଁ, ତେଣୁ ରାଜନୈତିକ ଅସ୍ଥିରତା ଆଶଙ୍କା ଚର୍ଚ୍ଚା ଲାଗି ରହିଛି। ଘର ସଜାଡ଼ୁଛନ୍ତି ନବୀନ। ନିର୍ବାଚନରେ ବିପର୍ଯ୍ୟୟ ପରେ ବିଜେଡି ଛାଡ଼ିଛନ୍ତି ଦୁଇ ସାଂସଦ ମମତା ମହନ୍ତ ଓ ସୁଜିତ କୁମାର। ଏହାପରେ କେଉଁଠି ନା କେଉଁଠି ବିଜେଡିରେ ଛନ୍କା ରହିଛି। ନବରଙ୍ଗପୁରରୁ ଭୁବନେଶ୍ୱର ବିଜେଡି ନେତାଙ୍କ ମଧ୍ୟରେ କଳି ବଢ଼ୁଥିବା ବେଳେ ବିଭିନ୍ନ କାରଣକୁ ନେଇ ଅସନ୍ତୋଷ ରହିଛି। ନିର୍ବାଚନ ପରିଚାଳନାକୁ ସିଧାସଳଖ ଆଙ୍ଗୁଳି ଦେଖାଇଲେଣି ପ୍ରଦୀପ ମାଝୀଙ୍କ ଭଳି ନେତା। ଭୁବନେଶ୍ୱର କଳି ତ ଥାନାରେ ପହଞ୍ଚିଲାଣି, ତେଣୁ ଦଳର ନେତା ଓ କର୍ମୀଙ୍କ ମନୋବଳ ବଢ଼ାଇବାକୁ ଚେଷ୍ଟା କରୁଛି ବିଜେଡି। ଦଳର ସଭାପତି ନବୀନ ପଟ୍ଟନାୟକ ଘନ ଘନ ବୈଠକ କରି ପରାଜୟର ପୋଷ୍ଟମର୍ଟମ କରିବା ସହ ଦଳକୁ ଏକଜୁଟ କରିବାକୁ ଉଦ୍ୟମ କରୁଛନ୍ତି। କଂଗ୍ରେସ ସହ ହାତ ମିଶାଇବ ବିଜେଡି? କ୍ଷମତା ଦଖଲ ପାଇଁ ଭିନ୍ନ ଭିନ୍ନ ସମୀକରଣକୁ ନେଇ ଚର୍ଚ୍ଚା ଜୋରଦାର ହେଲାଣି। କଂଗ୍ରେସ ସହ ଆବଶ୍ୟକ ସ୍ଥଳେ ହାତ ମିଶାଇ ସରକାର କରିବା ଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। କେନ୍ଦ୍ରରେ ମେଣ୍ଟ ସହଯୋଗୀଙ୍କୁ ଭରା ଦେଇ ସରକାର ଗଠନ କରିଥିବା ବିଜେପିର କ୍ଷମତା ସମୀକରଣ ବିଗିଡ଼ିବା ନେଇ ଆଶଙ୍କା କରୁଛନ୍ତି ରାଜନୈତିକ ବିଶେଷଜ୍ଞ। କୌଣସି କାରଣରୁ ଜେଡିୟୁ ଓ ଟିଡିପି କେବେ ବି ୟୁଟର୍ଣ୍ଣ ନେଲେ ବିଜେପିର କେନ୍ଦ୍ର ଇଞ୍ଜିନ୍ ଲାଇନ୍ଚ୍ୟୁତ ହୋଇପାରେ, ଏଭଳି ସ୍ଥିତିରେ ରାଜ୍ୟରେ ବି କ୍ଷମତା ପରିବର୍ତ୍ତନ ବା ବହିପାରେ, ତେଣୁ ସବୁ ସମ୍ଭାବନାକୁ ନେଇ ଅଙ୍କ କଷୁଛନ୍ତି ଉଭୟ ବିଜେପି ଓ ବିଜେଡି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।